ଏପରି କେଉଁ କାରଣ ଗୋଟିଏ ମନ୍ଦିରକୁ ବିଶ୍ୱ ପ୍ରସିଦ୍ଧ କରାଏ? ଭାରତରେ ଅନେକ ସୂର୍ଯ୍ୟ ମନ୍ଦିର ଅଛି, କିନ୍ତୁ କୋଣାର୍କର ସୂର୍ଯ୍ୟ ମନ୍ଦିର କାହିଁକି ବିଶ୍ୱ ପ୍ରସିଦ୍ଧ ଅଟେ? ଚାଲନ୍ତୁ ଜାଣିବା। ଓଡ଼ିଶାର ପୁରୀ ଜିଲ୍ଲା ସ୍ଥିତ କୋଣାର୍କ ନାମକ ଏକ ସ୍ଥାନରେ ତ୍ରୟୋଦଶ ଶତାବ୍ଦୀରେ ଓଡ଼ିଶାରେ ରାଜୁତି କରୁଥିବା ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଅଦ୍ଭୁତ କାରୁକାର୍ଯ୍ୟରେ ସୁସଜ୍ଜିତ ଏହି କୋଣାର୍କର ସୂର୍ଯ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାର ଆକାର ଏକ ବିଶାଳ ରଥ ସଦୃଶ ଥିଲା। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଶିବେଇ ସାନ୍ତରା ଏବଂ ପ୍ରମୁଖ କାରିଗର ବିଶୁ ମହାରଣାଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଦୀର୍ଘ 12 ବର୍ଷ ସମୟ ଲାଗିଥିଲା ଏବଂ ମୋଟ 1200 ବଢ଼େଇଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହି ମନ୍ଦିରଟି ଉନ୍ନତ ଧରଣର କାରୁକାର୍ଯ୍ୟ ବିଶିଷ୍ଟ ହୋଇପାରିଥିଲା। ମୁଁ ଚେଷ୍ଟା କରିବି ଏହି ଭିଡ଼ିଓଟିକୁ ଅତି ସଂକ୍ଷିପ୍ତ କରିବା ପାଇଁ, କାରଣ ଆଗାମୀ କାଳରେ ଆଉ ଗୋଟିଏ ଭିଡ଼ିଓ ଆସିବ ଯେଉଁଥିରେ ମୁଁ କହିବି ଏହାର ଉନ୍ନତ କଳାକୃତିର ରହସ୍ୟ ଏବଂ ଏହାର ପୌରାଣିକ ପୃଷ୍ଠଭୂମି ଠାରୁ ନେଇ ଆହୁରି ରହସ୍ୟମୟୀ ତଥ୍ୟକୁ ବିସ୍ତୃତ ଭାବରେ ଆଲୋଚନା କରିବି। ଆପଣମାନଙ୍କ ମଧ୍ୟରୁ କେଉଁମାନେ ସେହି ଭିଡ଼ିଓ ଦେଖିବା ପାଇଁ ଇଚ୍ଛୁକ ଅଟନ୍ତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ମୋତେ ସେହି ଭିଡ଼ିଓ ତିଆରି କରିବା ପାଇଁ ଆହୁରି ଉତ୍ସାହ ମିଳିବ। ବିଶୁ ମହାରଣା ଏବଂ 1200 ବଢ଼େଇଙ୍କର ହାତର କଳା ଓ କୌଶଳ କୋଣାର୍କର ସମସ୍ତ କଳାକୃତିକୁ ଦେଖିଲେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼େ। ଉଦାହରଣ ସ୍ୱରୂପ ସେଥିରେ ଥିବା ମାନବ, ଗନ୍ଧର୍ବ ଏବଂ ଦେବତାମାନଙ୍କର କଳାକୃତି ଏବଂ ମନ୍ଦିରର ଦ୍ୱିତୀୟ ସ୍ତରରେ ରହିଥିବା ପ୍ରେମୀ ଯୁଗଳଙ୍କର ମୂର୍ତ୍ତି, ଏହିସବୁ କଳାକୃତି ଗୁଡ଼ିକୁ ନିଖୁଣ ଭାବରେ ତିଆରି କରାଯାଇଛି। ଦୁର୍ଭାଗ୍ୟବଶତଃ ମନ୍ଦିରର 3ଟି ମଣ୍ଡପ ମଧ୍ୟରୁ 2ଟି ମଣ୍ଡପ କ୍ଷତିଗ୍ରସ୍ତ ହୋଇସାରିଲାଣି ଏବଂ ମନ୍ଦିରର ମୁଖ୍ୟ ଭାଗ ଧ୍ୱଂସ ହେବାକୁ ବସିଲାଣି। ଏହି ମନ୍ଦିରର ନିର୍ମାଣ ପଛରେ ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି, ସେଥିମଧ୍ୟରୁ ଗୋଟିଏକୁ ମୁଁ ଆପଣମାନଙ୍କୁ କହୁଛି। ସାମ୍ବ, ଯିଏକି ଜାମ୍ବବତୀଙ୍କ ଗର୍ଭରେ ଶ୍ରୀକୃଷ୍ଣଙ୍କର ପୁତ୍ର ଥିଲେ, ସମ୍ପୂର୍ଣ୍ଣ ଯାଦବ କୂଳରେ ଅତ୍ୟନ୍ତ ସୁନ୍ଦର ଥିଲେ ଏବଂ ସେଥିପାଇଁ ତାଙ୍କ ମନରେ ବହୁତ ଗର୍ବ ମଧ୍ୟ ରହିଥିଲା। ଶ୍ରୀକୃଷ୍ଣ ଏବଂ ତାଙ୍କ ପିତା ବସୁଦେବ ନାରଦଙ୍କର ଅତ୍ୟନ୍ତ ସମ୍ମାନ କରୁଥିବା ସତ୍ତ୍ୱେ ସାମ୍ବ ନାରଦଙ୍କର କଥାକୁ ହସରେ ଉଡ଼ାଇ ଦେଉ, ତେବେ ବିଭିନ୍ନ ପ୍ରକାରର ଉପଦେଶ ଦେଇ ନାରଦ ସାମ୍ବଙ୍କୁ ବୁଝାଇବାକୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେ ବୁଝିଲେ ନାହିଁ। ତେଣୁ ସାମ୍ବଙ୍କୁ ନାରଦ ଏକ ଉତ୍ତମ ଶିକ୍ଷା ଦେବା ପାଇଁ ଏକ ଭଲ ଉପାୟ ପାଞ୍ଚିଲେ। ଶ୍ରୀକୃଷ୍ଣଙ୍କ ମନରେ ନିଜ ପୁତ୍ର ସାମ୍ବଙ୍କ ପ୍ରତି ବିରକ୍ତି ଭାବ ଜାଗ୍ରତ କରିବା ପାଇଁ ନାରଦ ଦିନେ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ସାମ୍ବ ଗୋପୀମାନଙ୍କ ସହିତ ପାପ ପ୍ରଣୟ କରୁଛନ୍ତି, ତ ସେହି କଥାକୁ ଶ୍ରୀକୃଷ୍ଣ ବିଶ୍ୱାସ କଲେ ନାହିଁ। ତେବେ ଏହି କଥାକୁ ଶ୍ରୀକୃଷ୍ଣଙ୍କ ଆଗରେ ନାରଦ ସିଦ୍ଧ କରିବା ପାଇଁ ସଂକଳ୍ପବଦ୍ଧ ହେଲେ ଏବଂ ଶ୍ରୀକୃଷ୍ଣଙ୍କୁ ସାମ୍ବ ଗୋପୀମାନଙ୍କ ସହିତ ଖେଳୁଥିବାର ଦେଖେଇ ଦେଲେ। ଶ୍ରୀକୃଷ୍ଣ ସେହି କ୍ଷଣି ନିଜର କ୍ରୋଧ ସମ୍ଭାଳି ନ ପାରି ସାମ୍ବଙ୍କୁ ଅଭିଶାପ ଦେଲେ ଯେ କୁଷ୍ଠ ହୋଇ ତୋର ସମସ୍ତ ସୌନ୍ଦର୍ଯ୍ୟ ଲୁପ୍ତ ହେଉ। ଏହାପରେ ଅନେକ ଚେଷ୍ଟା ସତ୍ତ୍ୱେ ଏହି ଅଭିଶାପ ଆଉ ଫେରସ୍ତ ହେଲା ନାହିଁ। ତେବେ ଶେଷରେ ନାରଦଙ୍କ ଉପଦେଶାନୁସାରେ ଏହି ରୋଗରୁ ମୁକ୍ତ ହେବା ପାଇଁ ସାମ୍ବ କୋଣାର୍କ ନିକଟକୁ ଆସି 12 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତାଙ୍କର ତପସ୍ୟା କରିଥିଲେ। 12 ବର୍ଷର ତପସ୍ୟା ସମାପ୍ତ ହେବା ପରେ ସୂର୍ଯ୍ୟ ଦେବତା ସାମ୍ବଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ମାଗିବା ପାଇଁ କହିଥିଲେ। ସାମ୍ବ ସୂର୍ଯ୍ୟ ଦେବତାଙ୍କୁ କହିଲେ, ନିତ୍ୟ ତୁମ୍ଭଠାରେ ମୋର ଭକ୍ତି ଥାଉ। ଏଥିରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟ ଦେବତା ସାମ୍ବଙ୍କୁ ଆଉ ଗୋଟିଏ ବର ମାଗିବା ପାଇଁ କହିଲେ ଏବଂ ଦ୍ୱିତୀୟ ବର ସ୍ୱରୂପ ସାମ୍ବଙ୍କର କୁଷ୍ଠରୋଗକୁ ସୂର୍ଯ୍ୟ ଦେବତା ଦୂର କରିଥିଲେ। ସାମ୍ବଙ୍କୁ ସୂର୍ଯ୍ୟ ଦେବତା ଆଉ ଗୋଟିଏ କଥା କହିଥିଲେ, ତାହା ହେଲା, ଆଜିଠାରୁ ମର୍ତ୍ତ୍ୟରେ ମୋ ନାମରେ ଯିଏ ମନ୍ଦିରଟିଏ ତିଆରି କରିବ ସିଏ ସନାତନ ଲୋକ ପ୍ରାପ୍ତ ହେବ। ପରବର୍ତ୍ତୀ କାଳରେ ସାମ୍ବ ନିଜେ ସୂର୍ଯ୍ୟ ଦେବତାଙ୍କର ଏକ ମନ୍ଦିର ନିର୍ମାଣ କରିଥିଲେ, ତାହା ପୁଣି କୋଣାର୍କଠାରେ। ଏହିପରି ଅନେକ କିମ୍ବଦନ୍ତୀ ରହିଛି, ଯେପରିକି କୋଣାର୍କର ନାମ ମୈତ୍ରେୟ ବନ କାହିଁକି ରହିଥିଲା, କୋଣାର୍କର ନାମ କୋଣାଦିତ୍ୟ କାହିଁକି ରଖାଯାଇଥିଲା ଇତ୍ୟାଦି। ଆମେ ଆଗାମୀ କାଳରେ ଆସିବାକୁ ଯାଉଥିବା କୋଣାର୍କ ଉପରେ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି ଥିଲା ଭାଇ ଓ ଭଉଣୀମାନେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆସନ୍ତା ସୋମବାର କୋଣାର୍କ ଉପରେ ଯେଉଁ ଭିଡ଼ିଓଟି ଆସିବ ତାହା ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
नमस्कार।